ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କାହିଁକି ହୁ ହୁ ହୋଇ ବଢ଼ିଯାଉଛି ଚିକେନ୍ ଆଉ ଅଣ୍ଡାର ଦର? ଗତ କିଛି ଦିନ ହେବ ଚିକେନ୍ ଆଉ ଅଣ୍ଡା ଦରରେ ଅହେତୁକ ବୃଦ୍ଧି ଘଟିଛି। ଚିକେନ୍ କିଲୋ ପ୍ରତି 140-160 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ବର୍ତ୍ତମାନ ଚିକେନ୍ କିଲୋ ପ୍ରତି 250-280 ଟଙ୍କାରେ ବିକ୍ରି ହେଉଛି। ବର୍ଷା ଋତୁରେ ଅଣ୍ଡା ଓ ଚିକେନ୍ ଦର ବୃଦ୍ଧି ଘଟୁନଥିଲା ବେଳେ ଏ ବର୍ଷ ହେଉଥିବା ଦର ବୃଦ୍ଧି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଚିକେନ୍ ପ୍ରେମୀମାନଙ୍କ ପାଇଁ ଗତ କିଛି ସପ୍ତାହ ମଧ୍ୟରେ ଉଭୟ କୁକୁଡ଼ା ମାଂସ ଓ ଅଣ୍ଡାର ଖୁଚୁରା ମୂଲ୍ୟରେ ଅସ୍ୱାଭାବିକ ବୃଦ୍ଧି ନିଶ୍ଚିତ ଭାବରେ ଚିନ୍ତାର କାରଣ ହୋଇଛି। କୁକୁଡ଼ା ଚାଷୀମାନେ ଏହି ଦର ବୃଦ୍ଧି ସମୟରେ ଖୁସି ହେବା ପରିବର୍ତ୍ତେ କଞ୍ଚାମାଲ ଦର ବୃଦ୍ଧି ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଏହା ଭବିଷ୍ୟତରେ ତାଙ୍କ ବ୍ୟବସାୟ ପ୍ରତି ବିପଦ ସୃଷ୍ଟି କରିବ ବୋଲି କହିଛନ୍ତି। ପୋଲଟ୍ରି ଫେଡେରେସନ୍ ଅଫ୍ ଇଣ୍ଡିଆର ସଭାପତି ରମେଶ ଖତ୍ରୀ କହିଛନ୍ତି, ମକା, ସୋୟାବିନ୍, ବାଜରା, ସୋୟା ଭଳି କଞ୍ଚାମାଲ ମୂଲ୍ୟ ବୃଦ୍ଧି ହେତୁ କୁକୁଡ଼ା ଖାଦ୍ୟର ମୂଲ୍ୟ 50-60% ବୃଦ୍ଧି ପାଇଛି। କୁକୁଡ଼ା ଫାର୍ମ ସହିତ ଜଡ଼ିତ ଚାଷୀ କଞ୍ଚାମାଲ ଦର ବୃଦ୍ଧି ଯୋଗୁଁ ଚଳିତ ବର୍ଷ ବ୍ୟବସାୟରୁ ଦୂରେଇ ଯାଇଛନ୍ତି। ଦେଶର ଅନେକ ସ୍ଥାନରେ ରୋଗ ହେତୁ କୁକୁଡ଼ାଙ୍କର ମୃତ୍ୟୁ ହେଉଛି, ଏହା ଉତ୍ପାଦନ ଉପରେ ମଧ୍ୟ ପ୍ରଭାବ ପକାଇଛି। ସେ କହିଛନ୍ତି, ଉଭୟ ଅଣ୍ଡା ଓ ଚିକେନ୍ ସହିତ ଜଡ଼ିତ ବ୍ୟବସାୟୀମାନେ ବର୍ତ୍ତମାନ କ୍ଷତିରେ ଅଛନ୍ତି। କୁକୁଡ଼ା ଫାର୍ମରେ କୁକୁଡ଼ା କିଲୋ ପିଛା 120-130 ଟଙ୍କା ଅଛି। ଖୁଚୁରା ବଜାରରେ ମୂଲ୍ୟ ଏଠାରୁ ଅଧିକ ବୋଲି ସେ କହିଛନ୍ତି। ତେବେ ଆଗାମୀ ଦିନରେ ମଧ୍ୟ ଚିକେନ୍ ଏବଂ ଅଣ୍ଡାର ମୂଲ୍ୟ ବୃଦ୍ଧିରୁ ଆଶ୍ୱସ୍ତି ମିଳିବାର ଆଶା କମ୍, କାରଣ କରୋନା ମହାମାରୀ ସମୟରେ ଡାକ୍ତରମାନେ ଲୋକଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କୁକୁଡ଼ା ଉତ୍ପାଦ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ଏହି ଉତ୍ପାଦଗୁଡ଼ିକୁ ମହଙ୍ଗା ହେବାର ଏହା ମଧ୍ୟ ଏକ କାରଣ। ଅଲ୍ ଇଣ୍ଡିଆ କୁକୁଡ଼ା କୃଷକ ଓ ପ୍ରଯୋଜନ ସଂଘର ସଭାପତି ବାହାଦୁର ଅଲି କହିଛନ୍ତି ଯେ କଞ୍ଚାମାଲର ଦର ବୃଦ୍ଧି ଯୋଗୁଁ ଅହେତୁକ କ୍ଷତି ସହି ନପାରି 30% ଚାଷୀ ତାଙ୍କ କୁକୁଡ଼ା ଫାର୍ମ ବନ୍ଦ କରିସାରିଲେଣି, ଯେଉଁଥିପାଇଁ ତାହା ବି ଗୋଟେ କାରଣ କୁକୁଡ଼ାର ରେଟ୍ ବଢ଼ିବାର। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁମାନେ ରହିଛନ୍ତି ନନ୍ଭେଜ୍, ଯେଉଁମାନେ ବହୁତ ପସନ୍ଦ କରନ୍ତି ସେମାନଙ୍କ ପାଇଁ ତ ନିଶ୍ଚିତ ଦୁଃଖର କଥା କହିପାରିବା, କାରଣ ଚିକେନ୍ ଅଣ୍ଡାର ଦର ବର୍ତ୍ତମାନ ଆଉ କମିବାର ଯେଉଁଟା କୁହାଯାଉଛି ନ କମିବାର କାରଣ ବି ରହିଛି। କାରଣ ଅହେତୁକ ଯେଉଁଟା ଡାକ୍ତର କହୁଛନ୍ତି ଯେ ଚିକେନ୍ ଖାଇବାକୁ ଆମେ କହିପାରିବା, ଯେଉଁଟା କରୋନା ମହାମାରୀ ପାଇଁ ଯେଉଁଟା ପ୍ରତିଷେଧକ ବଢ଼ିବ ଆମର କହିପାରିବା, ଆମ ରୋଗ ପ୍ରତିଷେଧକ ବଢ଼ିବା ପାଇଁ, ତା ସହିତ ଅଲଗା ଯେଉଁ କାରଣ ମୁଁ କହିଲି ଏଇଥିପାଇଁ ହିଁ ଚିକେନ୍ ଦର ହିଁ କମିବ ନାହିଁ ବୋଲି ଯାହା ଆଶା କରାଯାଉଛି।